ସରକାର ପ୍ରଶାସନ ସମସ୍ତେ ଆମ ପାଇଁ ବିଧି ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଏବେ ବି କୋଠି ନା କୋଠି ଆମେ ଅବହେଳିତ। କିଏ କିନ୍ନର କହି ତାତ୍ସଲ୍ୟ କରୁଛି, ତ ଆଉ କିଏ ଆମକୁ ସମାଜରେ ବସବାସ କରୁଥିବା ଏକ ପ୍ରଜାତି ବୋଲି କହୁଛନ୍ତି। ହେଲେ ବି ଆମେ ବଞ୍ଚିଛୁ, କାହିଁକି ନା ଆମେ ବି ତୁମମାନଙ୍କ ଭଳି ଜଣେ ଜଣେ ମଣିଷ। ଜଣେ କିନ୍ନର ବି ଆଜି ସଂଗଠନ କରିବାରେ ସକ୍ଷମ ହୋଇଛି, ଆଉ ଜଣେ କିନ୍ନର ବି ବଡ଼ ଅଫିସରେ ବସି କାମ କଲାଣି, କିନ୍ତୁ ଆଜି ବି କୋଉଠି ନା କୋଉଠି ଆମେ ଅସ୍ପୃଶ୍ୟ। କିଏ ଛକା କହୁଛି, ତ ଆଉ କିଏ ତାଳି ମାରି ଆମକୁ ଉପହାସ କରୁଛି, ତଥାପି ଏ ମଣିଷ ସମାଜ ଭିତରେ ଏତେ କଳଙ୍କିତ ଅପବାଦ ଭିତରେ ଆମେ ବଞ୍ଚିଛୁ ଭଗବାନଙ୍କ ସାହାରାରେ। ନାଇଁ, ଆମର ବହୁତ ଚେଞ୍ଜ ହେଲାଣି ସମାଜରେ। ଆଉ ଆଗେ ଯେଉଁ ଲୋକଙ୍କ ଚିନ୍ତାଧାରା ଆମମାନଙ୍କ ପ୍ରତି ଥିଲା, ଏବେ ବହୁତ ଚେଞ୍ଜ ହେଲାଣି। ଲୋକମାନେ ଆମକୁ ସବୁ ଆକ୍ସେପ୍ଟ କଲେଣି। ଆମ ଫ୍ୟାମିଲିମାନେ ବି ଯେଉଁମାନେ ଆମକୁ ଆକ୍ସେପ୍ଟ କରୁନଥିଲେ, ଏବେ ବି ଆମକୁ ଫ୍ୟାମିଲିମାନେ ବି ସମସ୍ତେ ଆକ୍ସେପ୍ଟ କଲେଣି। ଆଉ ଆମକୁ ବି ସମାଜରେ ବି ବାକି ଯେମିତି ନର୍ମାଲ ଗୋଟେ ପୁଅକୁ ଝିଅକୁ ଯେଉଁଭଳି ମାନ ସମ୍ମାନ ଇଜ୍ଜତ ମିଳୁଛି, ଆମକୁ ବି ସେ ଜାଗାରେ ବି ସବୁ ଜାଗାରେ ଇଜ୍ଜତ ମିଳିଲାଣି। କିନ୍ତୁ ଯେହେତୁ କିଛିଟା କେଉଁ ଗୋଟେ ଦୁଇ ଜାଗାରେ ସେ ଜାଗାରେ ଟିକିଏ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଅଲଓଭର ମୁଁ ଭାବୁଛି ଆଗକୁ ଆମକୁ ସମାଜରେ ସବୁ ଜାଗାରେ ଯେମିତି ସମସ୍ତଙ୍କୁ ନାରୀ ଆଉ ପୁରୁଷକୁ ଗୋଟେ ସ୍ଥାନ ମିଳିଛି, ଆମକୁ ବି ସେଇ ସ୍ଥାନ ମିଳିଛି, ଆଉ ଆଗକୁ ବି ଆମର ସମାଜରେ ଯେତିକି ସଦସ୍ୟ ରହୁଛନ୍ତି ସମସ୍ତଙ୍କୁ ମିଳୁ। ଆମେ ଗୋଟିଏ ପରିବାର, ସମସ୍ତେ ସାମାଜିକ ବିଚାରଧାରାକୁ ନେଇ ବଞ୍ଚିଛୁ। କି ଆମ ଭିତରେ ଥିବା କିଛି ମେଧାବୀ ଅଛନ୍ତି, ଯଦି ସେମାନଙ୍କ ପାଇଁ ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଏହା ଆମ ପାଇଁ ବହୁତ ଉପକାରୀ ହୋଇପାରନ୍ତା। ଏ ଥିଲା ଜଣେ କିନ୍ନରଙ୍କ ମନଗହନର କଥା। କଟକରୁ ପ୍ରଭାତ ବିଷୋଇଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।